শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত পঞ্চম স্কন্ধ পঞ্চম অধ্যায়। পুত্রଙ୍କୁ ମୋକ୍ଷ ମାର୍ଗ କହି ପରମହଂସ ଦୀକ୍ଷା ବହି। ଋଷଭ ଯୋଗ ଆଚରଣ ପଞ୍ଚମ ଅଧ୍ୟାୟେ ବର୍ଣ୍ଣନ। ଋଷଭ ଉବାଚ ଓ ପୁତ୍ର ମାନେ ସାବଧାନ, ହୋଇଣ ଶୁଣ ମୋ ବଚନ। ଯେ ପ୍ରାଣୀ କାମ୍ୟ କର୍ମ ମାନ, ନିରତେ କରେ ଆଚରଣ। ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ, ପଡ଼େ ନରକେ ମହାଘୋରେ। ଯେ ବ୍ରହ୍ମ କର୍ମ ସତ୍ୱ ଗୁଣ, ତପେ ଅନନ୍ତ ଆରାଧନ। ନିର୍ବାଣ ମାର୍ଗ ଏ ବିହିତ, ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗୀ ସଙ୍ଗ ଆଦି ଯେତେ, ସେ ତମ ଦ୍ୱାରଟି ଜଗତେ। ଏ ସର୍ବ ଦୂରେ ପରିହରି, ମହାନ୍ତ ଜନ ସେବା କରି। ମହାନ୍ତ ପ୍ରାଣୀ ଅଟେ ସେହି, ପ୍ରଶାନ୍ତ ସାଧୁ ସେ ବୋଲାଇ। ଯେ ଜନ କ୍ରୋଧ ବିବର୍ଜିତ, ତାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମ ପାଦେ, ମନ ଅର୍ପଇ ଅପ୍ରମାଦେ। ଯେ ଜନ ଯାୟା ଗୃହ ଧନ, ତନୟ କ୍ଲେଶ ନାନା କର୍ମ। କରଇ ନାନା ଭ୍ରମ ହୋଇ, ଯାବତ ମୋତେ ନ ଭଜଇ। ଅନିତ୍ୟ ଦେହ ନିତ୍ୟ କରି, ସେ ସାଧୁ ନୁହଁ ସଂସାରେ। ତାବତ ପରାଭବ ପାଇ, ଯାବତ ଆତ୍ମା ନ ଚିହ୍ନଇ। ଯାବତ ନାନା କର୍ମ করে, ମନ ବଢ଼ାଇ ନିରନ୍ତରେ। ତାବତ କର୍ମ ବଶ ହୋଇ, ନାନା ଶରୀରେ ସେ ଭ୍ରମଇ। ଅବ୍ୟୟ ବାସୁଦେବ ମୁହିଁ, ମୋରେ ଯାହାର ପ୍ରୀତି ନାହିଁ। ସେ ନୋହେ ଦେହ ବନ୍ଧୁ ପାର, ଯେଣୁ ନ ଚିହ୍ନେ ସେ ଈଶ୍ୱର। ସ୍ୱପନ ପ୍ରାୟ ଦେହେ ନର, କରଇ ନାନା ଅହଙ୍କାର। ନିଦ୍ରାରେ ଯେହ୍ନେ ସୁଖ ଭୋଗ, ଜାଗ୍ରତେ ନ ପାଇ ତା ଲାଭ। ଗୃହ ବନ୍ଧର ଏ କାରଣ, ନାରୀ ସଙ୍ଗତେ ଅନୁଦିନ। ସ୍ତ୍ରୀ ପୁରୁଷ ଭାବ ବହି, ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ, ବୋଲେ ମାୟାରେ ହୋଇଛନ। ତାବତ କର୍ମ ବନ୍ଧ ମାନ, ନୁହଇ ତାହାର ଖଣ୍ଡନ। ଯେବେଟି ପଦ୍ମ ପାଦେ ମୋର, ଆଶ୍ରୟ କରଇ ସେ ନର। ପାଦ ପଲ୍ଲବ ଯୁଗ ଧରି, ତରଇ ଏ ଭବ ଲହରି। ଅଖିଳ ଗୁରୁ ମୁହିଁ ହରି, ମୋତେ ବ୍ୟଜୀବ ଦେହ ଧରି। ନିବୃତ ଚିତ ହୋଇ ନର, ଭକ୍ତି କରିବ ମୋ ପୟର। ବ୍ୟସନ ହିଂସାକୁ ଛାଡ଼ିବ, ତପରେ ମୋତେ ଆରାଧିବ। ମୋହର ଗୁଣ କର୍ମ ନାମ, ନିରତେ କରିବ କୀର୍ତ୍ତନ। ଏକାନ୍ତ ଭାବ ମୋହ ଠାରେ,
ଭୋପୁତ୍ରେ କରନ୍ତି ଯେ ନରେ ଇନ୍ଦ୍ରିୟ ଗଣକୁ ନିବାରି ଆଧ୍ୟାତ୍ମ ବିଦ୍ୟାକୁ ଆଚରି ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ ମୋହର ଭାବ ଭକ୍ତିମାନ ଚିତେ ଚିନ୍ତଇ ଅନୁକ୍ଷଣ ଭବ ଜଳରୁ ସେ ତରଇ ଗୃହ ବନ୍ଧନ ତାର ନାହିଁ ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ ତାହାର କର୍ମ ବନ୍ଧ ମୁହିଁ ଅକ୍ଲେଶେ ନିଶ୍ଚୟ ଛେଦଇ ଆତ୍ମାର ସେୟ କର୍ମ ଠାରେ ଶ୍ରଦ୍ଧା ନ କରନ୍ତି ପାମରେ ଅଳପ ସୁଖ ହେତୁ କରି ଅନ୍ୟନ୍ୟ ହିଂସାକୁ ଆଚରି ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ ଦୃଷ୍ଟି ତାହାର ନଷ୍ଟ ହୋଇ ଅବିଦ୍ୟା ସମୂহে ଭ୍ରମଇ ଅନ୍ଧ ଯେ ସନେ ପଥେ ଯାଇ କଣ୍ଟକ ଦୁର୍ଗମେ ଭ୍ରମଇ ଭକତି ଯୋগে ଯେ ସଂସାରେ ନିକଟ ମୃତ୍ୟୁ ନ ନିବାରେ ସେ ନୋহে ଗୁରୁ ମିତ୍ର ପିତା ପତି ଜନନୀ ବା ଦେବତା ମୂଢ଼ ଜାଣିବ ଏହା କାହିଁ ନିତ୍ୟ ମାୟାରେ ଭଜୁଥାଇ ଭୋପୁତ୍ରେ ଶୁଣ ମୋ ଉତ୍ତର ଏ ଯେ ମୋହର କଳେବର ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ ଏବେ ଏ ମନ୍ତ ତୁମ୍ଭେ କର ଭରତ ଜ୍ୟେଷ୍ଠ ଯେ ତୁମ୍ଭର ଅକ୍ଲେଶ ବୁଦ୍ଧିରେ ସମସ୍ତେ ତାହାଙ୍କୁ ଭଜ ଯଥୋଚିତେ ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜାଇ ଭୂତ ଗନ୍ଧର୍ବ ସେ ମାନବ ପ୍ରମଥ ଗଣ ଯେତେ ଦେବ ଯେ ବ୍ରହ୍ମ ସୁତ ଦକ୍ଷ ଆଦି ମୋର ଶରୀର ଯେ ପ୍ରସିଦ୍ଧି ସର୍ବଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର ଶ୍ରଦ୍ଧାରେ ଶୁଦ୍ଧ ଚିତ୍ତେ ଯେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ ସନ୍ତୋଷେ ମୁଁ ତାହା ଭୁଞ୍ଜଇ ଯଜ୍ଞେ ସନ୍ତୋଷ ତେତେ ନୋହି ଯମ ନିୟମ ଦମେ ମୋତେ ବିପ୍ରେ ପୂଜନ୍ତି ଯଥୋଚିତେ ସକଳ ପରଙ୍କର ପର ମୁହିଁ ଅନନ୍ତ ଯୋଗେଶ୍ୱର ସ୍ୱର୍ଗ ମୋକ୍ଷର ଦାତା ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ ଯେ ପ୍ରାଣୀ ଅକିଞ୍ଚନ ହୋଇ ମୋହର ପାଦେ ମନ ଦେଇ ତାହାର ଯେତେ କର୍ମମାନ ସକଳ କରଇ ଦହନ ମୋହର ପୂଜା ତୁମ୍ଭେ ମାନେ କରିବ ଯଥାର୍ଥ ବିଧାନେ ପବିତ୍ର ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ ମୋହର ଅନୁଗ୍ରହ ବିନେ ସଂସାରେ ଯେତେ ପ୍ରାଣୀ ମାନେ ସମନ ପାଶ ବନ୍ଧନରୁ କେ ଅବା ତରିବ ସଂସାରୁ ଶ୍ରୀ ଶୁକ ଉବାଚ ଏମନ୍ତ ଶିକ୍ଷା ପୁତ୍ରେ ଦେଇ ବୃଷଭ ପ୍ରଭୁ ଭାବଗ୍ରାହୀ
ପ୍ରାଣୀଙ୍କ ନିସ୍ତାର କାରଣେ ଧର୍ମ ବିସ୍ତାରିଲେ ଆପଣେ। ସତେକ ପୁତ୍ର ମଧ୍ୟେ ସାର ଜ୍ୟେଷ୍ଠ ଯେ ଭରତ କୁମାର। ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅନୁରତ ତାହାର ଗୁଣ ଯେ ବହୁତ। ଅବନି ପାଳିବାର ପାଇଁ ରାଜତ୍ୱ ପଣ ତାକୁ ଦେଇ। ଯେ ମୁକ୍ତି ଧର୍ମ ମହାମୁନି ଜ୍ଞାନ ବୈରାଗ୍ୟ ଭକ୍ତି ଘେନି। ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନରହରି। ବାହ୍ୟ ଶରୀର ମାତ୍ର ଧରି ଉନ୍ମତ ରୂପକୁ ଆଚରି। ମୁକୁଳା କରି କେଶ ପାଶ ଗଗନ କରି କଟିବାସ। ଯେହ୍ନେ ବଧିର ଜଡ଼ ମୁକ ଅନ୍ଧ ପିଶାଚ ଉନ୍ମାଦକ। ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀଙ୍କି ବଚନ ନ କହି ମୌନ ବ୍ରତକୁ ସେ ଲଇ। ସକଳ ପୁର ଗ୍ରାମ ଗିରି ଘୋର କାନନ ଆଦି କରି। ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ। ଏ ପରାଭବକୁ ସେ ସହି ଆପଣା ଠାରେ ଚିତ୍ତ ଥୋଇ। ନିତ୍ୟ ଆନନ୍ଦ ମନା ହୋଇ ସୁଖେ ଭ୍ରମନ୍ତି ଏକାମହି। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନିକର। ବିପୁଳ ଉଚ୍ଚ ବକ୍ଷಸ್ಥଳ ମଞ୍ଜୁଳ ବଦନ କମଳ। ଅତି ସୁନ୍ଦର ତା ଶରୀର ঈଷତ ହାସ ବିମ୍ବାଧର। ନବନଳିନ ଦଳ ଯେହ୍ନେ ଲୋଚନ ଯୁଗଳ ତେସନେ। ସୁକର୍ଣ୍ଣ ସୁଭଗ କପୋଳ ନିଗୁଢ଼ କଣ୍ଠ ଯେ ମଞ୍ଜୁଳ। ସେ ରୂପ ଦେଖିଣ ନୟନେ ଟଳନ୍ତି ସୁର ପତ୍ନୀମାନେ। କୁସୁମାୟୁଧ ବାଣେ ମନ ହୁଅଇ ତାଙ୍କ ଛନ ଛନ। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁଆନ ବର୍ଣ୍ଣ। ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଭାଙ୍ଗିବେ ହାଜାଣି। ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର। ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାଇ। ଏମନ୍ତେ ନାନା ଯୋଗ ଚିନ୍ତା କରି ସେ କୈବଲ୍ୟ ଦାତା।
সকল ভূত আত্মা সেহি ঋষভ অংশে দেহ বহি পরম প্রভু যোগেশ্বর সে যোগ সাধিলে অপার সে প্রভু চরণে সন্তত নিশ্চলে রহু মোর চিত ভণই বিপ্র জগন্নাথ ঋষভ গোবিন্দ চরিত সুজনে চিতে ভাব সংসারু যেমতে তরিব গুরু দীক্ষাকু মনে করি ভবসাগরু হেব পারি।